ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆମେ ଯାଉଛୁ ବର୍ତ୍ତମାନ, ପୁରୀରୁ କୋଣାର୍କ ଯାଉଛୁ। ତା ଆଗ ରାମଚଣ୍ଡୀ ଯିବୁ, ତାପରେ ସେଠି ଯାଇ ବୁଲାବୁଲି କରିକି ତାପରେ କୋଣାର୍କ ଯିବୁ। ରାସ୍ତାରେ ସମୁଦ୍ରକୁ ଆମେ ଦେଖି ଦେଖି ଯାଉଛୁ। ବହୁତ ଭଲ ଲାଗୁଛି। ଖରା ବି ଜୋର ହେଉଛି, କିନ୍ତୁ ଥଣ୍ଡା ପବନ ଯେଉଁ ବହୁଛି, କିଛି ଜଣାପଡ଼ୁନି। ଏବେ ଆମେ ପହଞ୍ଚିଗଲୁ ରାମଚଣ୍ଡୀଙ୍କ ଠାରେ। ସେ ମନ୍ଦିର ଦର୍ଶନ କରିକି ଏବେ ଟିକେ ପାର୍କରେ ବୁଲାବୁଲି କରୁଛୁ। ସେ ସି ବିଚ୍ ବହୁତ ବହୁତ ବଢ଼ିଆ ଲାଗୁଛି, ଯେଉଁ ବହୁତ ଥଣ୍ଡା ପବନ ଦେଉଛି। ଆଉ ତାପରେ ଏଠି ବୋଟିଂ ସବୁ କରୁଛନ୍ତି। ସେ ଯେଉଁ ପାର୍କ ପରିକା ଲାଗୁଛି, ତଳେ ସବୁ ପିଲାମାନେ ଚାଲିବାକୁ ଛୋଟ ଛୋଟ ଗାଡ଼ି, କାର୍, ଜିପ୍ ସବୁ ଅଛି ଛୋଟ ପିଲାମାନେ ଖେଳିବାକୁ। ଉପରୁ ମୁଁ ଏଠି ଠିଆ ହେଇକି ଫଟୋ ଉଠାଉଛି। ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆଗରୁ ଆସିଥିଲି ବହୁତ ବର୍ଷ ତଳେ, ହେଲେ ଏବେ ସବୁ ନୂଆ ସିଷ୍ଟମ୍ ହେଇଯାଇଛି। ପୁରୀ ଯେମିତି ମନ୍ଦିର ଚାରିପଟ ସବୁ ସୁନ୍ଦର କରିକି ପୁରା ଗଛ ସବୁ ଲଗେଇ ଦେଇଛନ୍ତି, ଫୁଲ ଗଛ, ଏଠାରେ ମଧ୍ୟ ବହୁତ ଭଲ କରିଦେଇଛନ୍ତି। ବହୁତ ଦେଖନ୍ତୁ, ବହୁତ ପରିବେଶ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏତେ ଖରାରେ ବି ଏତେ ଥଣ୍ଡା ପବନ ଏଠି ବହୁଛି, ଆସିବାକୁ ବି ମନ ମନ ହେଉନଥିଲା ଘରକୁ। ଓମ୍ ତ ପୁରା ଏନ୍ଜୟ କରୁଛି, ଚାରିଆଡ଼େ ବୁଲାବୁଲି କରୁଛି। କହୁଛି, "ମାମା, ଆମେ ବୋଟିଂ କରିବା।" ମୁଁ କହିଲି, "ନା ନା, ପାଣି ଭିତରକୁ ଯିବାକୁ ମୋତେ ଡର ଲାଗେ, ତେଣୁ ପାଣି ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ସେ ଯେଉଁମାନେ ବୋଟିଂ କରୁଛନ୍ତି, ତୁମେ ସେଠି ଦେଖ।" ଆଉ ଭଲ ଭାବେ ଏଠି ବୁଲାବୁଲି କଲୁ ଆଉ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଏଠିକି କେତେବେଳେ ଆସୁଛନ୍ତି, ଦେଖନ୍ତୁ, ଆସିକି ଦେଖନ୍ତୁ କେତେ ମଜା ଲାଗୁଛି। ଆଉ ବହୁତ ଲୋକ ମଧ୍ୟ ସେଠିକି ଯାଇଥିଲେ। ଆଉ ଆମେ ତ ଅଳ୍ପ କିଛି ସମୟ ଏଠି କଟେଇକି ପଳେଇ ଆସିଲୁ। ପୁଣି କୋଣାର୍କ ଯିବାର ଅଛି, ବେଶୀ ସମୟ ତ ରହିହେବନି। ତେଣୁକରି ଆମେ ପଳେଇ ଆସିଲୁ ଶୀଘ୍ର, ଟିକେ ବୁଲାବୁଲି କରିକି, ଏଠି ବସା ବସି କରିକି। ଏତେ ଭୁବନେଶ୍ୱରରେ ତ ଜୋର ଖରା, ସେଠି ଖରା ହେଉଥିଲା, ଏତେଟା ହେଉନଥିଲା। ଯେତେଟା ହେଉଥିଲା, ଜମା କାଟୁନଥିଲା ଖରା କି ଟାଣ ହେଉନଥିଲା, କାରଣ ପବନ ପୁରା ଥଣ୍ଡା ପବନ ପୁଣି ବହୁଥିଲା। ଏତେ ଜୋରରେ ଥଣ୍ଡା ପବନ ଦେଉଥିଲା ଯେ ପୁରା ଦେହ ଶୀତେଇ ଯାଉଥିଲା, ଖରାଟା ଟାଣ ଲାଗୁନଥିଲା। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆପଣମାନେ କେବେ ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗିବ, ମଜା ଲାଗିବ। ପିଲାମାନଙ୍କୁ ବି ଆଣିକି ଆସନ୍ତୁ, ପିଲାମାନେ ଖେଳିବେ, ଖେଳିବାକୁ ବହୁତ ସୁବିଧା ବି ଅଛି। ମୋତେ ବହୁତ ଭଲ ଲାଗିଲା। ଏତିକି ବ୍ଲଗ୍ଟି ସମାପ୍ତ କରୁଛୁ।